ନମସ୍କାର ବନ୍ଧୁଗଣ, ଆସନ୍ତୁ ମିଟିଂ ସୋ ନେଇକି ଆସିଛି। ତାହେଲେ ମୁଁ ଆଜି ମିଟିଂ ସୋରେ କ'ଣ ନେଇକି ଆସିଛି ଆସନ୍ତୁ ଦେଖିବା। ମୁଁ ଆଜି ଆଣିଛି ଭାତ, ଗୁଆଁର ଆଳୁ ତରକାରୀ, ଚିଙ୍ଗୁଡ଼ି ଭଜା, ଅଣ୍ଡା ତରକାରୀ ଆଉ କାକୁଡ଼ି। ଚାଲୁନୁ ତାହେଲେ ଖାଇବା ଷ୍ଟାର୍ଟ କରିବା। ମୁଁ ଆଉ ମୋ ପୁଅ ଦୁଇ ଜଣ ବସିକି ଖାଉ, ତାହେଲେ ଚାଲନ୍ତୁ ଖାଇବା। ଏଇଠି ସାଇଡ଼ରେ ରଖୁନୁ, ଏପଟ ସାଇଡ଼କୁ ରଖେ
ଆଉ ଭାତ ¿Qué es lo que? ¿No?